ମୁଁ ଆପଣମାନଙ୍କର ଧ୍ୟାନ ରଖ ଆଉ ମୁଁ କି ଜାଣି ଯେ ମୋର ଏ ଜର୍ଣ୍ଣିଟି କେତେ ଦିନ ଯିବ ଆଉ ସେଥିପାଇଁ ମୋତେ ତମମାନେ ସପୋର୍ଟ କର, ଲାଇକ୍ ସେୟାର କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଗୋଟେ କଥାଟି କହିଦେଉଛି, କାରଣ ମୁଁ ଏଡ଼ିଟିଂ କରି ଶିଖିନି, ମୋତେ ଏଡ଼ିଟିଂ ଆସୁନି ଆଉ ମୋ ମୋବାଇଲରେ କ୍ୟାପକଟ୍ ବି ନାହିଁ। ମୁଁ ସେଥିପାଇଁ କିଛି ଏଡ଼ିଟିଂ ଶିଖିନି। ଆପଣ ଯଦି କ୍ୟାପକଟ୍ ଆପ୍ ଅଛି ହେଲେ ମୋତେ ଲିଙ୍କ୍ ପଠାନ୍ତୁ ଆଉ ମୁଁ ସେଇଟା ମୋ ସାଙ୍ଗମାନଙ୍କୁ କହି ଶିଖିଦେବି। ମୋ ସାଙ୍ଗମାନଙ୍କ ପାଖରେ ବି ନାହିଁ କ୍ୟାପକଟ୍ ଆପ୍। ଆଉ ମୁଁ ଆଉ ବେଶୀ କିଛି କହୁନି। ଆଉ ଲାଇକ୍ କର, ସପୋର୍ଟ କର, ସେୟାର କର।